ଓ ମାଇ ଗଡ୍, ଅନୁଭବ ମହାନ୍ତି ଫାଇନାଲି ପୁଣି ଗୋଟିଏ ମୁଭି ଦ୍ୱାରା ବ୍ୟାକ୍ କରୁଛନ୍ତି। ଆପଣ ଜାଣିଥିବେ ରିସେଣ୍ଟଲି ଅନୁଭବ ମହାନ୍ତିଙ୍କର ନେକ୍ସଟ ମୁଭିର ଆନାଉନ୍ସ ହେଇସାରିଛି। ସେ ମୁଭିର ନାଁ ହେଉଛି ଚାରିଧାମ। ଆପଣ ଜାଣିଥିବେ ଭାରତର ଚାରୋଟି ମୁଖ୍ୟ ଧାମ ଅଛି, ସେ ଚାରିଧାମ ଭିତରେ ଆମ ପୁରୀ ଜଗନ୍ନାଥ ଠାକୁର ସେ ଗୋଟେ ବହୁତ ବଡ଼ ଧାମ ଏବଂ ସାରା ପୃଥିବୀରେ ବହୁତ ବଡ଼ ନାଁ କରିଛି। ତ ଆମ ଓଡ଼ିଶାରେ ଯେତେବେଳେ ସେ ଜିନିଷଟି ଅଛି, ସେ ଯେଉଁ ଚାରିଧାମ ଭିତରେ ଗୋଟେ ବଡ଼ ଧାମ ଯେତେବେଳେ ଅଛି, ତ ସାଙ୍ଗମାନେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆଜି ଏମିତି ଏକ ଇଣ୍ଡିଆର ପପୁଲାର ଗେମ୍ ବିଷୟରେ କହିବାକୁ ଯାଉଛି, ଯାହାର ନାଁ ହେଉଛି ଟେକ୍ସଟ। ଯଦି ଆପଣମାନଙ୍କର ପ୍ରେଡିକ୍ସନ ସ୍କିଲ୍ ବଢ଼ିଆ ଅଛି କିମ୍ବା ଆଇକ୍ୟୁ ସ୍କିଲ୍ ଭଲ ଅଛି, ତାହେଲେ ଏହି ପ୍ଲାଟଫର୍ମଟି କେବଳ ଆପଣମାନଙ୍କ ପାଇଁ। ଅର୍ଥାତ୍ ଆପଣ ଯଦି 100 ଟଙ୍କା ଏ ଗେମ୍ରେ ଲଗାଉଛନ୍ତି, ତାହେଲେ 1 ଗୁଣା ନୁହେଁ, 2 ଗୁଣା ନୁହେଁ, 3 ଗୁଣା ନୁହେଁ ଆଜ୍ଞା, ପୁରା 9 ଗୁଣା ପର୍ଯ୍ୟନ୍ତ ପାଇପାରିବେ। ଅର୍ଥାତ୍ ମୁଁ କହିବାକୁ ଚାହୁଁଛି, ଯଦି ଆପଣମାନେ 100 ଟଙ୍କା ଲଗାଉଛନ୍ତି, ତାହେଲେ 900 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଖାଲି ଏତିକି ନୁହେଁ, ଏ ଗେମ୍ରେ ଯଦି ଆପଣମାନେ 5 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ୟାଙ୍କର ଗୋଟେ ପ୍ରତ୍ୟେକ ସୋମବାର ଦିନ ଲକି ଡ୍ର ବଛାଯାଏ ଏବଂ ସେ ଲକି ଡ୍ରରେ ଯଦି ଆପଣମାନେ ୱିନର୍ ହେଉଛନ୍ତି, ତାହେଲେ iPhone 13 Pro Max ଜିତିବା ସହିତ ଆହୁରି ବହୁତ ସାରା ଉପହାର ଜିତିପାରିବେ। ତ ଡେରି ନ କରିକି ତଳେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ଲିଙ୍କ୍ରେ ଯାଇକି କ୍ଲିକ୍ କରିକି ଇନଷ୍ଟଲ୍ କରନ୍ତୁ ଆଉ ବହୁତ ସାରା ଉପହାର ଜିତନ୍ତୁ। ତାକୁ ନେଇକି ସାରା ଭାରତରେ, ସାରା ପୃଥିବୀରେ କେମିତି ଗୋଟେ ମୁଭି ଦ୍ୱାରା ସମସ୍ତଙ୍କୁ ଦର୍ଶେଇବେ, ସେଥିପାଇଁ କି ଏ ମୁଭିର ପ୍ରୟାସ ରହିବ। ଏ ମୁଭିରେ ଆପଣମାନେ ଧାର୍ମିକ ଉପରେ ବହୁତ କିଛି ସିନ୍ସ ଦେଖିବାକୁ ପାଇବେ। ଏ ମୁଭି ଗୋଟେ ଆକ୍ସନ୍ ଥ୍ରୀଲର୍ ଆଣ୍ଡ କମେଡ଼ି ରହୁଛି। କାହିଁକି କମେଡ଼ି ରହୁଛି ଆପଣମାନଙ୍କୁ କହି ରଖୁଛି କି ଯେଉଁ ମୁହୂର୍ତ୍ତ ରିସେଣ୍ଟଲି ପୁରୀରେ ହେଇଛି ଅନୁଭବ ମହାନ୍ତିଙ୍କର ଚାରିଧାମର, ସେଥିରେ ଗୁଲୁଆ ଏବଂ ତାଙ୍କ ୱାଇଫ୍ ବର୍ଷା ନଜରରେ ଆସିଥିଲେ। ତା ମାନେ ଗୁଲୁଆ ରହିଛି ମାନେ କମେଡ଼ିରେ ଗଲୁ ତ ନିଶ୍ଚିତ ରହିବ। ଆପଣ ଜାଣିଥିବେ କାହିଁକିନା ରିସେଣ୍ଟଲି ୟୁଟ୍ୟୁବର ହିସାବରେ ଆମ ଓଡ଼ିଶାରେ ଗୁଲୁଆ ଗୋଟେ ବହୁତ ହି ଫେମସ୍ କମେଡ଼ି ଆକ୍ଟର, ତେଣୁ ସେ ଯେତେବେଳେ ଏ ମୁଭିରେ ଦେଖିବାକୁ ମିଳୁଛି, ତାହେଲେ କମେଡ଼ି ନିଶ୍ଚିତ ଥିବ ଆଣ୍ଡ କମେଡ଼ି ରହିବ। ଆଣ୍ଡ ଆଗରୁ ମଧ୍ୟ ଡିକ୍ଲାର କରିଛନ୍ତି ତାପସ ସରଗିରିଆ ଗୋଟେ ଦଶହରା ଭଳିଆ ମୁଭି ଭେଟିଦେବାକୁ ଚାହୁଁଛନ୍ତି। ସେଥିପାଇଁ କି ଆପଣମାନଙ୍କୁ ବଢ଼ିଆ କଥାଟେ କହୁଛି, ଏ ମୁଭିରେ ଅନୁଭବ ମହାନ୍ତି ନିଜେ ଡିକ୍ଲାର କରିଛନ୍ତି ଓରିଜିନାଲ ମୁଭି, ଯେଉଁଟାକି ଆଗରୁ କଥା ଦେଇଥିଲେ ଅନୁଭବ ମହାନ୍ତି ନେକ୍ସଟ ଆଉ କପି ମୁଭି କିମ୍ବା ବାୟୋପିକ୍ ମୁଭି କିମ୍ବା ଅଦର କିଛି ବି ମୁଭି କରିବେନି। ଓରିଜିନାଲ କନସେପ୍ଟ, ଓରିଜିନାଲ ରାଇଟ୍ ଆଣ୍ଡ ଗୋଟେ ଯାହା ବି ଘଟିଥିବ ଘଟଣା ଦେଖିକି ଯେଉଁଟାକି ପୁରା ଓରିଜିନାଲ, ପିଓର ଓରିଜିନାଲ ସେମିତିକା ମୁଭି କରିବେ ବୋଲି କଥା ଦେଇଥିଲେ ଆଣ୍ଡ ସେ କଥାକୁ 100% ରଖିଛନ୍ତି। ନେକ୍ସଟ ଆପଣ ଦେଖିଥିବେ ଲଭ୍ ଇନ୍ ଲଣ୍ଡନର ସକ୍ସେସ୍ ଆଣ୍ଡ ଲଭ୍ ଇନ୍ ଲଣ୍ଡନ ଯେହେତୁ ଓରିଜିନାଲ କନସେପ୍ଟର ମୁଭି ଆଣ୍ଡ ଗୋଟେ ବିଗ୍ କାନଭାସ ଥିଲା, ବିଗ୍ କ୍ୱାଲିଟି ଥିଲା, ଯେଉଁଟାକି ଗୋଟେ ବଡ଼ ଲେବୁଲର, ବଲିଉଡ୍ ଲେବୁଲର ମୁଭି ଲାଗୁଥିଲା। ସେଥିପାଇଁ କି ଲୋକମାନେ ଭରପୁର ଭଲ ପାଇବା ଦେଇଥିଲେ, କାହିଁକିନା ଅନୁଭବ ମହାନ୍ତି ବହୁତ ଦିନ ପରେ ବ୍ୟାକ୍ କରିଛନ୍ତି। ସେଥିପାଇଁ କି ଆଶା ଅଛି, ହପ୍ ଅଛି କି ଚାରିଧାମ ଗୋଟିଏ ଆକ୍ସନ୍ ଥ୍ରୀଲର କମେଡ଼ି ୱିଥ୍ ବେଷ୍ଟ ଡ୍ରାମା ମୁଭି ହେବ ଅନୁଭବ ମହାନ୍ତିଙ୍କର କ୍ୟାରିୟରରେ। ଆଣ୍ଡ ଏଇଟା ସବୁଠୁ ବଡ଼ କଥା, ଆଗକୁ ତା'ର ଟିଜର, ତା'ର ପୋଷ୍ଟର ଯାହା ବି କିଛି ଲଞ୍ଚ ହେବ, ତାପରେ ଆପଣମାନେ ସିଓର ହେଇଯିବେ କି କାହାଣୀ କ'ଣ ରହିବ, କେମିତି କ'ଣ ଷ୍ଟୋରି ରହିବ, କାହା ଉପରେ ଆକ୍ଚୁଆଲି ଷ୍ଟୋରି ରହିବ, ଏସବୁ କିଛି କ୍ଲିୟର ହେବା ତ ରହୁଛି। ଜୟ ଜଗନ୍ନାଥ, ଆଗକୁ କ'ଣ ରହୁଛି ନିଶ୍ଚିତ ଦେଖିବା ଆଣ୍ଡ ଆପଣମାନଙ୍କୁ ପ୍ରତ୍ୟେକ ଅପଡ଼େଟ୍ ଏମିତି ଦେଉଥିବି। ବହୁତ ସାରା ଟେନସନ୍ରେ ଅଛି, ସେଥିପାଇଁ କି ଭିଡ଼ିଓ କିଛି ଆସିପାରୁନି ରେଗୁଲାର, ବଟ୍ ଆଜିଠୁ ଟ୍ରାଏ କରୁଛି ରେଗୁଲାର ଭିଡ଼ିଓ ଦେବା ପାଇଁ। ରହୁଛି, ଜୟ ଜଗନ୍ନାଥ।